ପକେଇ ଜାଲ ପକେଇକି ଯାଇକି ଏତିକି ମାଛ ସବୁ ଆଣିଥିଲି, ହେଲା କି। ପୁଚ ଏଠି ବନଉଛି, ହେଲା। ପୁଅ ମୋର ତୋରା କରୁଛି। ଏଇ ହେଲା କି। ଇଏ ଦେଖନ୍ତୁ, ଜଗର ମାଛ, ଖାସୁଲି ମାଛ, ଇଏ ପୋଲଗରା। କଣ୍ଟିଆ। ଆଉ ଇଏ ଚିଙ୍ଗୁଡ଼ି ହେଇଯିବ ଆଜି। ସବୁଦିନ କିଣା ଥିଲା, ଆଜି ନିଜେ ଧରିକି ଆଣିଲି। ହେଲା। ପଇସା ବଞ୍ଚିଲା। ପଇସା ବଞ୍ଚିଗଲା ନାଇଁ? ଆଉ କିଏ ଏତେ ମାଛ କିଣିକି ଖାଇବ? ମାଛ କିଣିବା ପଇସା ନାହିଁ। ମାଛ କିଣିବା ପଇସା ତ ନାଇଁ ନାଇଁ, ଅଲଗା ଡେଲି ମାଛ କିଣି ଖାଇଲା ବେଳକୁ ବାଧୁଛି ଜୋର। ପୁଚୁ ବି ଧୀରେ ଧୀରେ ମାଛ ବନେଇବା ଶିଖିଗଲାଣି। ଏଇଠୁଣି ଯାହା ମାଛ ବନେଇ ଦେଉଛି, ବୋଉ ଦେଖିରେ, ମମି ଦେଖିରେ ମାଛ ବନେଇ ଦେଉଛି ନା। ବନେଇ ଦଉଛି। ତାଙ୍କେ କ'ଣ ଫଟାଫଟ କରନ୍ତି, ତାଙ୍କର ଅଭ୍ୟାସ ଅଛି। ହଁ, ତାଙ୍କର ଅଭ୍ୟାସ ଅଛି, ସେ ଫଟାଫଟ କରନ୍ତି। ମୋର ଟିକେ ଲେଟ୍ ହଉଛି। ମାଛଟାକୁ କୋଉ ସାଇଡ୍ ଧରିବି, କୋଉ ସାଇଡ୍ କାଟିବି। କିନ୍ତୁ ମାଛ ଜିଅନ୍ତା ରହିଲେ ଇଏ କାଟି ପାରିବନି। ନା, ମାଛ ଜିଅନ୍ତା ରହିଲେ କାଟିବି। ମାଛ ଡେଇଁଲା ମାନେ ସଇଲା କାମ, ଆକୁ ଜର ପୁରେଇଲା। ଇଏ ମାଛ ଗୁରା କ'ଣ, ଇଏ ମାଛ ଗୁରା ସବୁ ମରିଯାଇଛି, ହେଲା କି। ମୁଁ ବ୍ୟାଗ୍ରେ ପୁରେଇକି ଆଣିକି ଆସିଥିଲି ତ, ମରିଯାଇଛି, ସେଇଥିପାଇଁ ଇଏ ବନେଇ ଦେଉଛି। ସବୁ। ଏଇ ଜଣେ ମାଛ, ବାପା। ମାଙ୍କଡ଼ ଆଇଲେଣି ଇଆଡ଼େ, ମାଙ୍କଡ଼ ଉଡ଼େଇବା ପାଇଁ। ଇଆଡ଼େ ଖାଇବା ଛୁଆର ଆଜି କିଛି କାମ ହେଇନି। 11ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। କିଏ ଖାଇଛି? ମୁଁ ବି ତ ଖାଇନି। ତମକୁ ତ ମୁଁ ଜଗିଥିଲି। ଆଉ ତୁ କ'ଣ ଖାଇ ଦୁଇଟା ଖାଇଦେବା କଥା ନୁହଁ? ହଁ, ଏତେ ମାଛ କାଟିକି ଉଠିଲା ବେଳକୁ ଖାଇନି। ହେ, ମାଙ୍କଡ଼ ସବୁ ଡେଉଁଛନ୍ତି, ଦେଖିଲ। ମାଙ୍କଡ଼ ସଜନା ଗଛରେ ବସିକି ସବୁ ସଜନା ଖାଇଦେଉଛି ଏଇଠି ବା। କ'ଣ କରିବ କହିଲ? ସଫେଦା ବି ଖାଇଦେଉଛି ଏଇଠି। ଏଇଠି ସଜନା ଗୁରା ବସିକି ଖାଇଛନ୍ତି। ଏଇଠି ସଜନା ଖାଇକି ଚୋପା ସବୁ ପକେଇଛନ୍ତି। ଏଇଠି ଏଇଠି ବସି ଗଲା ଗଲା ଗଲା। ସବୁ କରିବ, ଝିଅ ହେଇକି କେବେ ଜନ୍ମ ହବନି। କାହିଁ ଝିଅ ହେଇକି ଜନ୍ମ? ଝିଅ ପିଲା କ'ଣ କ'ଣ ବେଶୀ କରି ପକଉଛୁ ନା କ'ଣ? କାହିଁକି ନା ଯେତେବେଳେ ଦେଖ କାମ, କାମ ହିଁ ସରୁନି ନା। ବସିଲେ ଉଠିଲେ ଟିକେ ବି ରେଷ୍ଟ, ଖାଲି କାମ। ନାରୀ ଜନ୍ମ ଭୁଲ, ଝିଅ ହେଇକି ଖାସିକି ଜନ୍ମ ହବନି। କ'ଣ ନାରୀ ହେଇକି ଘରେ ଦୁଇଟା ରୋଷେଇ କରୁଛ, ତମକୁ ଏତେ କଷ୍ଟ ତାହେଲେ? ହଁ, ଆମେ ତମକୁ ଲାଗୁଛି- ବାହାରକୁ ଖଟି ନା, ଆମେ ବାହାରକୁ ଖଟିବାକୁ ଯାଉଛୁ। ଏଇଠି ଜାଲ ରାତି 4ଟାରୁ ଉଠିକି ଜାଲ ପକେଇବାକୁ ଯାଇଥିଲେ, ଆମକୁ କଷ୍ଟ ଲାଗୁନି? ସେଇ କଥା ଦେଖ, ଗୋଟେ ଆରାମ ହେଲା, ଆମର ଆରାମ ହିଁ ନାହିଁ। ଦିନ ସାରା ଟିକେ ଆରାମ ଇଏ କର ମୋବାଇଲ। ମାନେ କଣ, ପୁରୁଷ ମାନେ କଣ ରୋଷେଇ କରିକି ଦୁଇଟା କରିବେ, ଯିବେ ଡ୍ୟୁଟି, ଡ୍ୟୁଟି ଆସିକି ଘରେ ଦୁଇଟା ଆରାମ ହିଁ କରିବେ। ଆମର ଆରାମ ହିଁ ନାହିଁ। ଇଆଡ଼େ ଛୁଆ ପିଲା ଜଞ୍ଜାଳ, ସେପଟେ ଆମ୍ବ ନେଇଗଲା, ଆମ୍ବ ନେଇଗଲା। ଏଇ ଜଣେ ଆମ୍ବ ପୁଣି ନେଇଗଲା। ଆଉ ପାଚିଲା ଆମ୍ବ ଗୁରା ପାଚିଥିଲା, ପୁଣି ନେଇଗଲା।